ସକାଳୁ ସକାଳୁ ପରିବାର ପ୍ରତିପୋଷଣ ପାଇଁ ଚୁଡ଼ି ବିକିବାକୁ ବାହାରିଥିଲେ। ହେଲେ ସେ ଜାଣିନଥିଲେ ଯେ ରାସ୍ତାରେ ଜଣେ ବେପରୁଆ ନେତାଙ୍କ ଗାଡ଼ି ତାଙ୍କ ମୃତ୍ୟୁର କାରଣ ସାଜିବ। ଗତକାଲି ରାଇରଙ୍ଗପୁର ଜାତୀୟ ରାଜପଥରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଗାଡ଼ି ଧକ୍କାରେ ଚାଲିଯାଇଛି ଜଣେ ନିରୀହ ବ୍ୟକ୍ତିଙ୍କ ଜୀବନ। ଘଟଣାଟି ଘଟିଛି ରାଇରଙ୍ଗପୁର ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମର 220 ନମ୍ବର ଜାତୀୟ ରାଜପଥରେ। ବହଳଦା ଥାନା ଗମ୍ଭାରିଆ ଅଞ୍ଚଳର 55 ବର୍ଷୀୟ ଚୁଡ଼ି ବେପାରୀ ଶେଖ୍ ଖୁଦୁସ ସକାଳୁ ବାଇକ୍ ଯୋଗେ ବେପାର କରିବାକୁ ଆସୁଥିଲେ। ଠିକ୍ ଏହି ସମୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମଙ୍କ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ି, ଗାଡ଼ି ନମ୍ବର ଅଛି OD 11 AT 0841, ସେ ଅତି ଦ୍ରୁତ ଗତିରେ ଆସୁଥିଲେ। ଏକ ଟ୍ରକ୍କୁ ଓଭରଟେକ୍ କରିବା ଚକରେ ସ୍କର୍ପିଓଟି ଶେଖ୍ ଖୁଦୁସକୁ ତାଙ୍କ ସାମ୍ନାକୁ ପ୍ରଚଣ୍ଡ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ହିଁ ଶେଖ୍ ଖୁଦୁସଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ଅଭିଯୋଗ ହେଉଛି ଯେ ଗାଡ଼ି ଚାଳକ ଜଣଙ୍କ ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ। ଦୁର୍ଘଟଣା ଘଟାଇ ସେ ସେଠାରୁ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ରାଇରଙ୍ଗପୁର ପୋଲିସ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ନିଆଁ ଉଠିଥିଲା। ଉତ୍ତେଜିତ ଲୋକେ କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତା ଉପରେ ରଖି 220 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଜାମ୍ କରିଦେଇଥିଲେ। ଦୀର୍ଘ 2 ଘଣ୍ଟା କାଳ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା, ଯାହାକୁ ନେଇ ସ୍ଥିତି ଗମ୍ଭୀର ହୋଇପଡ଼ିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଏବଂ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟରେ ବଡ଼ ଆଲୋଚନା ପରେ ବିଜେପି ନେତା ନବୀନ ରାମ ମୃତକଙ୍କ ପରିବାରକୁ 1,50,000 ଟଙ୍କାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଜଲେନ ନାୟକ ମଧ୍ୟ ସରକାରୀ ସହାୟତା ପ୍ରତିଶ୍ରୁତି ଦେବା ସହ କହିଛନ୍ତି, "ମୁଁ ମୃତକଙ୍କ ପରିବାର ସହ ଅଛି। ଯିଏ ବି ଦୋଷ କରିବ, ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ।" ଯାତାୟାତ ସ୍ୱାଭାବିକ ହୋଇଛି। ଏହି ପ୍ରତିଶ୍ରୁତି ପରେ ଦୀର୍ଘ 2 ଘଣ୍ଟାର ଆନ୍ଦୋଳନ ହଟିଛି। ତେବେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଉଥିବା ନିରୀହ ଜୀବନ ପାଇଁ ଦାୟୀ କିଏ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡିଓକୁ ସେୟାର କରନ୍ତୁ ଏବଂ ପେଜକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।